ଦିନ ପାଇଁ କେମିତି ଫିଲ୍ କରୁଛନ୍ତି ଫାଇନାଲି? କେମିତି ଲାଗୁଛି ଆପଣ, ଆମେ କେମିତି feel କରୁଛୁ? ଆମକୁ ତ ବହୁତ ବଢ଼ିଆ ଲାଗୁଛି, ଖୁସି ଅଛନ୍ତି ବାସ୍, ଜଣକ। Exactly. 4 ବର୍ଷର ଷ୍ଟ୍ରଗଲ୍ ପରେ ଆଜି ଏ ଦିନରେ ନାଇଁ, ପହଞ୍ଚି struggle- struggle କିଛି ନଥିଲା Struggle ବିଲକୁଲ କି 1%ର ବି ଷ୍ଟ୍ରଗଲ୍ ନଥିଲା ନା ଆମ ମାନେ ଆମେ ଫ୍ୟାମିଲି ମାନଙ୍କୁ ମନେଇବା ପାଇଁ ନା ହିଁ କିଛି, ବହୁତ ଆମେ ସ୍ମୁଥଲି ସବୁ ଜାଣିଥିଲୁ ସବୁ ଜିନିଷ ଯେହେତୁ ଆରମ୍ଭ ହେଇଛି, ମାନେ ଡେଫିନେଟଲି ଆମେ ତାକୁ ଆମ ଡେଷ୍ଟିନେସନ ଯୋଉଟା ଆମେ ଚାହୁଁଛୁ, ଡେଷ୍ଟିନିକୁ ନେଇକି ଯିବୁ and finally after 4 years family ଦି ଜଣ ବି ବହୁତ ଖୁସି ଅଛନ୍ତି। ସମସ୍ତଙ୍କର ଫୁଲ୍ ସପୋର୍ଟ ସହିତ ଆଜି ଆମେ ଏଇଠି। ଭଲ ପାଇକି ବାହା ସକ୍ସେସ୍ ହେବା ବହୁତ କଷ୍ଟ। କିଛି ଜଣଙ୍କର ଇଏ ହେଇଯାଏ, କିଛି ଜଣ ସକ୍ସେସ୍ ହେଇଯାଆନ୍ତି। ତ ୟା ଶ୍ରେୟ କାହାକୁ ଦେବେ ଆପଣ? ଆମ ଭଗବାନ। ଦି ଜଣକୁ ହିଁ। ଭଗବାନ। ଭଗବାନ, ହଁ, ଅବଭିୟସଲି ଭଗବାନ, କାରଣ ସେ ହିଁ ମିଶାଇଛନ୍ତି। ବଟ୍ ଆମ ଦୁଇ ଜଣଙ୍କୁ, କାହିଁକି ନା ଆମେ ଦୁଇ ଜଣ ଚାହିଁଲୁ ବୋଲି ଆଜି ଆମେ ଏଇଠି ଅଛୁ। ତ ଯେଉଁମାନେ ରିଅଲି ଚାହୁଁଥିବେ, ହଁ, ଅବଭିୟସଲି ଜଣ ଜଣଙ୍କ ଭାଗ୍ୟରେ ନଥାଏ, ହେଇପାରେନି, ବଟ୍ ଯେଉଁମାନେ ଚାହିଁବେ ନିଶ୍ଚୟ କରିପାରିବେ। ଆମ ପକ୍ଷରେ ସବୁ ଜିନିଷ ବହୁତ ଭଲ ଥିଲା, ସେଇଥିପାଇଁ ଯାହା ହଉ। ସୁମନ ସାପଲିନ, ଦି ଜଣ ଯାକ ନାଁ ଏସ୍ରେ ଷ୍ଟାର୍ଟିଂ ହେଉଛି। ତ ଏଇଟା କହିପାରିବେ ଆପଣମାନଙ୍କ ପାଇଁ ଶୁଭଙ୍କର ହେଲା? ସୁମନ ସାପଲିନ ଗୋଟେ ମାନେ ଯୋଡ଼ି, ବର୍ତ୍ତମାନ Maybe. Ollywood ଯୋଡ଼ି ପୁରା ଭାଇରାଲ। Maybe. Suman ସାପଲିନ। ଖାଲି ଆପଣମାନେ ଭାଇରାଲ କରାଉଛନ୍ତି। ଆପଣମାନଙ୍କ ଭଲ ପାଇବା ପାଇଁ ଭାଇରାଲ ହେଇ ଚାଲିଛି। ସେମିତି ଭଲ ପାଇବା ଦଉଥାନ୍ତୁ, ସେମିତି ଆହୁରି ଭାଇରାଲ ଚାଲୁଥାଉ। ଏବେ ତ ଯେହେତୁ ବାହାଘର ଟାଇମଟା, ସେଇଥିପାଇଁ ଭାଇରାଲ ଚାଲିଛି। ଆ ପରେ ବି ଭାଇରାଲ ରଖନ୍ତୁ। ୟା ପରେ ବି ଯେମିତି ଭାଇରାଲ ରହିବ, ସେ ରେସ୍ପନ୍ସିବିଲିଟି ଆପଣଙ୍କର। ଇଣ୍ଡଷ୍ଟ୍ରିରେ ଯଦି କହିବା, ଅନୁଭବ ବର୍ଷାଙ୍କ ଯୋଡ଼ି ପୁରା ଭାଇରାଲ ଥିଲା। ଯେମିତି ଯଦି ଆପଣଙ୍କ ଦେଖିବେ, ସୁମନ ସାପଲିନ ଏବେ କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି ଏବଂ ଆପଣ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ମଧ୍ୟ ଦି ଜଣଙ୍କର ବହୁତ ମେହେନ୍ଦି ହେଲା, ଭାଇରାଲ ହେଉଛି। କ'ଣ କହିବେ, ଆଗକୁ କେମିତି ଭଲ ପାଇବା ରଖିବ ଆପଣଙ୍କର? ଅବଭିୟସଲି ରହିବ। ଆପଣ କ'ଣ Definitely ରହିବ। ଚାହୁଁଛନ୍ତି, ରହୁ ନା ନ ରହୁ? ରହୁ, ସବୁବେଳେ। ବାସ୍, ତ ଚାହୁଁଛନ୍ତି ମାନେ ନିହାତି ରହିବ। କାରଣ ମୁଁ ଯେତିକି ଦେଖୁଛି କମେଣ୍ଟ ସବୁ କି ଆପଣମାନଙ୍କର ଭଲ ପାଇବା ହଉ। ଯେହେତୁ ଆପଣମାନେ ଚାହୁଁଛନ୍ତି, ସେଇଥିପାଇଁ ହିଁ ଆସୁଛନ୍ତି, ରାଇଟ୍? ତ ନିହାତି ଭାବରେ ରହିବ। ଯଦି ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁଥିରେ ଆପଣ କହୁଥିଲେ ଯେ ବାହାଘର ପାଇଁ ସବୁ ଆରେଞ୍ଜମେଣ୍ଟ, ପ୍ରିପାରେସନ୍ ଆପଣ ନିଜେ କରୁଥିଲେ। ତ କେତେ କଷ୍ଟ ଥିଲା ନା ଆପଣ ଦୁଇ ଜଣ କଥାବାର୍ତ୍ତା ହେଇକି କେମିତି କ'ଣ କରିବା, ଡ୍ରେସ୍ କ'ଣ ରହିବ, ପ୍ଲାନିଂ? ଯେହେତୁ ମାନେ ଖାଲି ଝିଅମାନଙ୍କର ନୁହଁ, ପୁଅମାନଙ୍କର ବି ଗୋଟେ ଥାଏ, ମୋ ବାହାଘରଟା ଏମିତି ହଉ, ମୁଁ ଏମିତି ରେଡ଼ି ହେବି, ଏହା ମୋର କଷ୍ଟ୍ୟୁମ୍ ରହିବ। ତ ସମସ୍ତଙ୍କ ପରି ଆମ ମାଇଣ୍ଡରେ ବି କିଛି ଗୋଟେ ସେଟ୍ ହେଇକି ଥିଲା। ମେଜରଲି ଆକ୍ଚୁଆଲି ଇଏ ହେଉଛି କି ଯୋଉଟା ବାହାଘରରେ ଆପଣ ଯାହା ସବୁ ଦେଖିଛନ୍ତି, ସେ ସବୁ ମାଇଣ୍ଡ ଆଙ୍କର ଥିଲା। ଏଠି ଯାହା ସବୁ ଦେଖୁଛନ୍ତି, ସେ ସବୁ ମାଇଣ୍ଡ ହେଉଛି ମୋର। ମିଶିକି ଡିସାଇଡ୍ କରିଛନ୍ତି? ହଁ। ୟେସ୍। କ'ଣ ରହିବ, ଇଭେନ୍ କେମିତି ଡ୍ରେସ୍ କୋଡ୍ ରହିବ। କ'ଣ କ'ଣ ନାହିଁ, ସେ ସବୁ ଜିନିଷ ଆମେ ପ୍ରପରଲି କଥାବାର୍ତ୍ତା ହେଇକି ଆମେ ଥିମ୍ ପ୍ଲାନ୍ କଲୁ ଏଣ୍ଡ ତା ସହିତ ଫାଇନାଲ ରେଜଲ୍ଟ ଆପଣ ଦି ଜଣଙ୍କର ନାଁ ଷ୍ଟାର୍ଟ ହେଉଛି ଏବଂ ହାଇଟ୍ ମଧ୍ୟ ପାଖାପାଖି ଦି ଜଣ ଯାଉଛି। ପାଖାପାଖି ଭାଇ, ମୁଁ ଏତିକି ଉଚ୍ଚା ହିଲ୍ ପିନ୍ଧି ଆଙ୍କ ପାଖାପାଖି ପହଞ୍ଚିବା ପାଇଁ। ଆଚ୍ଛା, ଦୁଇ ଜଣଙ୍କ ଭିତରେ ଆଜି କିଏ ସୁନ୍ଦର ଦେଖାଯାଉଛି? ଦି ଜଣ ଯାକ ତ। ଏମିତି କି କୋଶ୍ଚିନ୍? ଦି ଜଣ ସୁନ୍ଦର ଦେଖା ହଉଛୁ, ଏତେ କଷ୍ଟରେ ପୁଅ ରେଡ଼ି। ମାନେ ହ୍ୟାଣ୍ଡସମ୍ ଦେଖାଯାନ୍ତି, ଝିଅ ମାନେ ସୁନ୍ଦର ଦେଖାଯାନ୍ତି। ତାହେଲେ କହିପାରିବେ କି ସୁମନ ଭାଗ୍ୟ କରିଥିଲେ ସାପଲିନ ଭଳିଆ ପୁଅ ପାଇକି? ଅବଭିୟସଲି ମୁଁ ଭାଗ୍ୟ କରିଥିଲି, କିନ୍ତୁ ମୁଁ ଆମ ସାପଲିନ ଦି ଭାଇ, ଜଣଙ୍କର। କହିପାରିବେ ଆପଣ ଭାଗ୍ୟ କରିଥିଲେ ସୁମନ ବେଶୀ ମ୍ୟାଡ଼ାମକୁ ଲକି ପାଇଛନ୍ତି? କିଏ? ସୁମନ 16 ସୋମବାର କରିଥିଲେ କି? ନା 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 ନା, ମୋ ଦ୍ୱାରା ସେଗୁଡ଼ା ହୁଏନି ବ୍ରତ ଫ୍ରତ। ଭଲ କାମ କିଛି ବୋଧେ କରିଛି, ସେଥିପାଇଁ ପାଇଛି ଆଉ। କୁହାଯାଏ ଯେ ପୁଣ୍ୟର ଫଳ ମିଳେ। ଆର ଜନ୍ମରେ କିଛି ପୁଣ୍ୟ କରିଥିଲେ? ନିହାତି କରିଥିବି। ସେଇଟା ତ କହିହବନି ଆର ନିହାତି। ଜନ୍ମରେ କ'ଣ ହେଇଥିଲା। ନିହାତି କିଛି କିନ୍ତୁ ଏଇ ପୁଣ୍ୟ ଜନ୍ମରେ କରିଥିବି। ବହୁତ ସାରା ପୁଣ୍ୟ ହେଇଛି, ସୋ that ମେ ବି। ବର୍ତ୍ତମାନ ଆପଣ ଦୁଇ ଜଣ ଟ୍ରେଣ୍ଡିଂରେ ଅଛନ୍ତି, ତ କିଛି ଲୋକଙ୍କର ନଜର ଲାଗିଯାଏ, ତ ସେଥିପାଇଁ କିଛି ପ୍ରୋଟେକ୍ସନ? ଡର ବାସ୍ ଲାଗିଛି ବାସ୍। କେବେ? ନଜର ଲାଗିବନି ଏଥିପାଇଁ ମୁଁ ଭାବୁଛି, କାରଣ ତାଠୁ ଅଧିକ ଲୋକଙ୍କର ଭଲ ପାଇବା ଆମ ସାଙ୍ଗରେ ଅଛି। ଆମ ଫ୍ୟାମିଲିଜ୍, ଆପଣମାନେ, ଆମ ୱେଲ୍ ୱିସର୍ସ ବହୁତ ଅଛନ୍ତି। ତ ଭଲ ପାଇବାର ସାଇଡ଼୍ଟା ସବୁବେଳେ ହେଭି ହେଇକି ରହିବ। ସୋ ସେଥିପାଇଁ ଆଣ୍ଡ ଆମକୁ ତା କାହାର ନଜର ସହିତ ଲାଗିବ? ମାନେ ଆମେ ଯେତେବେଳେ ବି ଘରୁ ବାହାରୁ, ଆମ ମା ମାନେ ଆମର କଳା ଟୀକା ଲଗେଇକି ଛାଡ଼ନ୍ତି। ତ ଆଜି ଯଦି ଦେଖିବା ଆପଣଙ୍କ ଯୋଉ